ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଚଳାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର କିଛି ପ୍ରଶ୍ନ ଏବଂ କିଛି ଉତ୍ତର ଆଲୋଚନା କରିବା, ଯାହାକି ତୁମର ବୃତ୍ତି ପରୀକ୍ଷାରେ ତୁମକୁ ସହାୟକ ହେବ। ପ୍ରାଥମିକ ବୃତ୍ତି ପରୀକ୍ଷା ତୃତୀୟ ଶ୍ରେଣୀ 2017ରେ ଭାଷାରେ ଆସିଥିବା କିଛି ପ୍ରଶ୍ନ ଏବଂ କିଛି ଉତ୍ତର ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଡାହାଣରେ ଥିବା କୋଠରୀରେ ଠିକ୍ ଚିହ୍ନ ଦିଅ। ପ୍ରଥମ ପ୍ରଶ୍ନ, ସାଧବ ପୁଅ ବୋଇତରେ ବାଣିଜ୍ୟ କରିବା ପାଇଁ କେଉଁ ମାସରେ ଯାଇ କେଉଁ ମାସରେ ଫେରେ? କ. କାର୍ତ୍ତିକ ଆଷାଢ଼, ଖ. ଆଷାଢ଼ କାର୍ତ୍ତିକ, ଗ. କାର୍ତ୍ତିକ ବୈଶାଖ, ଘ. ଆଷାଢ଼ ପୌଷ। ଏହାର ସଠିକ୍ ଉତ୍ତର ହେଲା କାର୍ତ୍ତିକ ଏବଂ ଆଷାଢ଼। ପ୍ରଶ୍ନ ନମ୍ବର 2, ମଧୁବାବୁ ଲୋକମାନଙ୍କ ମଧ୍ୟରେ କେଉଁ ଜାଗରଣ ଆଣିଥିଲେ? କ. ପୂର୍ବ ଗୌରବ ପୂର୍ବ ମହିମା, ଖ. ଦେଶର ଦୁଃଖ ଦୁର୍ଦ୍ଦଶା, ଗ. ଅଶିକ୍ଷା ଓ ଦାରିଦ୍ର୍ୟ, ଘ. ଉତ୍କଳର କାରିଗରୀ ଓ ପର୍ବର। ଏ 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା କ. ପୂର୍ବ ଗୌରବ ପୂର୍ବ ମହିମା। ପ୍ରଶ୍ନ ନମ୍ବର 3, ଫୁଲ ନିଜର କ'ଣ ଦେଇ ଲୋକମାନଙ୍କୁ ସନ୍ତୋଷ ଦେବ ବୋଲି କହିଛି? କ. ସୌନ୍ଦର୍ଯ୍ୟ, ଖ. ରଙ୍ଗ, ଗ. ମହକ, ଘ. କୋମଳତା। ଯାହାର ସଠିକ୍ ଉତ୍ତର ହେଲା ଗ. ମହକ। ପ୍ରଶ୍ନ ନମ୍ବର 4, ବୀରକିଶୋର କବିତାରେ କେଉଁ ଭାବ ଥିଲା? ଦେଶାତ୍ମବୋଧ, ଜାତୀୟ କାର୍ଯ୍ୟ, ରାଜତନ୍ତ୍ରବାଦ, ଗଣତନ୍ତ୍ର ଭାବ। ଏହାର ସଠିକ୍ ଉତ୍ତର ହେଲା ଜାତୀୟ କାର୍ଯ୍ୟ। ପ୍ରଶ୍ନ ନମ୍ବର 5, କିଏ କହିଛନ୍ତି ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ ଅଛି ମୋ ପାଖରେ? କ. ଦଳ ବେହେରା, ଖ. ବକ୍ସି, ଗ. କରୁଣାକର, ଘ. ବଳଧର ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଖ ନମ୍ବର ବକ୍ସି। ପ୍ରଶ୍ନ ନମ୍ବର 6, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ କିଏ କହିଛନ୍ତି? ଜାତୀୟ କବି ବୀରକିଶୋର, ବକ୍ସି, ବଣି, ପଠାଣି ସାମନ୍ତ। ଏହି 4ଟି ଅପସନ୍ କ, ଖ, ଗ ଭିତରୁ ସଠିକ୍ ଉତ୍ତର ହେଉଛି ଗ. ବଣି। 7 ନମ୍ବର ପ୍ରଶ୍ନ, ଜ୍ୟୋତ୍ସ୍ନାର ପ୍ରତିଶବ୍ଦ କ'ଣ? କ. ଚନ୍ଦ୍ରିକା, ଖ. ନିଦାଘ, ଗ. କାଦମ୍ବିନୀ, ଘ. କୁମୁଦିନୀ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରିକା। ପ୍ରଶ୍ନ ନମ୍ବର 8, କିଏ କହିଛନ୍ତି ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ? କ. ବିଦ୍ୟାସାଗର, ଖ. ଛୁଆଳ ସିଂହ, ଗ. ରମେଶର ବାପା, ଘ. ବିଶ୍ୱ ମହାରଣା। ଏହାର ସଠିକ୍ ଉତ୍ତର ହେଉଛି ଗ. ରମେଶର ବାପା। ପ୍ରଶ୍ନ ନମ୍ବର 9, କାହାକୁ କୁହାଯାଇଛି ବିଦାୟ ଦେଇଛି ତୋତେ ମୁହିଁ ଏବେ ହସି ହସି? କ. ପିଲା, ଖ. ବର୍ଷା, ଗ. ସ୍ରୋତ, ଘ. କାଗଜ ଡଙ୍ଗା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଘ. କାଗଜ ଡଙ୍ଗା। ପ୍ରଶ୍ନ ନମ୍ବର 10, ପୁଅ ପାଇଁ କ'ଣ 1200 ବଢ଼େଇ ମରିବେ ବାକ୍ୟ ଶେଷରେ ଦିଆଯାଇଥିବା ଚିହ୍ନଟି କ'ଣ? ପ୍ରଶ୍ନବାଚକ, ଆଶ୍ଚର୍ଯ୍ୟସୂଚକ, ଗ. ଉଦ୍ଧୃତ, ଘ. ପୂର୍ଣ୍ଣଚ୍ଛେଦ। କ, ଖ, ଗ, ଘ ଏହି 4ଟି ଅପସନ୍ ଭିତରୁ ସଠିକ୍ ଉତ୍ତର ହେଲା ଆଶ୍ଚର୍ଯ୍ୟସୂଚକ। ଖ ହେଲା ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 11, କେଉଁଟି ଠିକ୍ ବନାନ? କ. ଦୃଷ୍ଟି, ଖ. ଦୃଷ୍ଟି, ଗ. ଦୃଷ୍ଟି, ଘ. ଦୃଷ୍ଟି। 4ଟି ଦୃଷ୍ଟି ଅଛି ଏବଂ ଏହାର ସଠିକ୍ ବନାନ ହେଉଛି ଗ. ଦୃଷ୍ଟି। ପ୍ରଶ୍ନ ନମ୍ବର 12, କେଉଁ କବିତାରେ ନିମ୍ନ ଶବ୍ଦଗୁଡ଼ିକ ପ୍ରୟୋଗ କରାଯାଇଛି? ପଞ୍ଜୁରୀ, ମିତ, ଜାତ, ପରାଣ, ଅଧୀନ। କ. ଭାସିଯା ଆମର କାଗଜ ଡଙ୍ଗା, ଖ. ବଣ ବଣି, ଗ. ତୁମ ପରି ଛୋଟ ପିଲାଟିଏ, ଘ. ଟିକି ଫୁଲଟିର ବାସ। ଏସବୁ ଶବ୍ଦଗୁଡ଼ିକ ବ୍ୟବହାର କରାଯାଇଛି ଖ. ବଣ ଓ ବଣି। ପ୍ରଶ୍ନ ନମ୍ବର 13, ଜନକର ସ୍ତ୍ରୀଲିଙ୍ଗ କ'ଣ? କ. ଜାନକୀ, ଖ. ଜନିତ, ଗ. ଜନନୀ, ଘ. ଯାମିନୀ। ତ ପିଲାମାନେ, ଜନକର ସ୍ତ୍ରୀଲିଙ୍ଗ ହେବ ଜନନୀ। ଗ ଏହାର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 14,
ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା ଏ କଥାଟି କେଉଁ ପ୍ରସଙ୍ଗରେ ଅଛି? କ ବଣ ଅଦାଲତ, ଖ ସାହାଯ୍ୟର ସୁଫଳ, ଗ ବିପ୍ଳବୀ ବକ୍ସି ଜଗବନ୍ଧୁ, ଘ କହିବା ଆଗରୁ କରିବା। ତ ଏଇ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇ ରଖିବା ଏଇ କଥାଟି ଅଛି ଆମର ବଣ ଅଦାଲତରେ। ଅପସନ୍ କ ହେଉଛି ଏହାର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 15 ସାରେ ଜହାଁ ସେ ଆଚ୍ଛା କବିତାର ଲେଖକ କିଏ? କ ଇକବାଲ, ଖ ଆକବର, ଗ ହୁସେନ ରବି ଗାନ୍ଧୀ, ଘ ଖୟାସ। ଏହାର ସଠିକ ଉତ୍ତର ହେଉଛି କ ଇକବାଲ। ପ୍ରଶ୍ନ ନମ୍ବର 16 ବକ୍ସି ଜଗବନ୍ଧୁଙ୍କର ଇଂରେଜ ବିରୁଦ୍ଧରେ ନୂଆ କୌଶଳ କ'ଣ ଥିଲା? କ ଧନୁତୀର ଯୁଦ୍ଧ, ଖ କୃପାଣ ଯୁଦ୍ଧ, ଗ ଲୁଛି ଚଫି, ଘ ଅସହଯୋଗ। ଏହାର ସଠିକ ଉତ୍ତର ହେଉଛି ଘ ଅସହଯୋଗ। ପ୍ରଶ୍ନ ନମ୍ବର 17 ମନ୍ଦିର ଉପରେ କ'ଣ ବସା ସରିଗଲେ ମନ୍ଦିର କାର୍ଯ୍ୟ ଶେଷ ହେବ? କ ଚକ୍ର, ଖ ଦଧିନଉତି, ଗ ତ୍ରିଶୂଳ, ଘ ପତାକା। ଏହାର ସଠିକ ଉତ୍ତର ହେଲା ଖ ଦଧିନଉତି। ପ୍ରଶ୍ନ ନମ୍ବର 18 ବିଦ୍ୟାସାଗର ପିଲାଟିକୁ 4 ଅଣା ଦେବାକୁ ଚାହିଁଲେ 4 ଅଣା ଯେ ବର୍ତ୍ତମାନ କେତେ ପଇସା? କ 4 ପଇସା, ଘ 25 ପଇସା, ଗ 8 ପଇସା, ଘ 16 ପଇସା। ଏହାର ସଠିକ ଉତ୍ତର ହେଉଛି ଖ 25 ପଇସା। ପ୍ରଥମ ଜ୍ୟୋତିର୍ବିଜ୍ଞାନୀଙ୍କୁ କି ଉପାଧି ଦିଆଯାଇଥିଲା? ପ୍ରଶ୍ନ ନମ୍ବର 19 ଅପସନ୍ ଗୁଡ଼ିକ ଅଛି କ ପଠାଣି, ଖ ଉପାଧ୍ୟାୟ, ଗ ଜ୍ୟୋତିର୍ବିଦ୍ୟ, ଘ ମହାମହୋପାଧ୍ୟାୟ। ଏହାର ସଠିକ ଉତ୍ତର ହେଲା ଘ ମହାମହୋପାଧ୍ୟାୟ। ପ୍ରଶ୍ନ ନମ୍ବର 20 ମୋ ଦେଶ ମାତୃକାର ପାଦକୁ କିଏ ଧୋଇ ଦେଉଛି ବୋଲି କବିତାରେ କୁହାଯାଇଛି? କ ନଦୀର ଜଳ, ଖ ସୁନୀଳ ଆକାଶ, ଗ କୁଳୁ କୁଳୁ ଗୀତ ଗାଇ ଝରଣା ଜଳ, ଘ ସମୁଦ୍ର ଲହରୀ। ଏହାର ସଠିକ ଉତ୍ତର ହେଉଛି ଘ ସମୁଦ୍ର ଲହରୀ। ପ୍ରଶ୍ନ ନମ୍ବର 21 କିଏ ବନ୍ଧା ହୋଇଥିବା ଦୁଇ ମଣିଷଙ୍କୁ ଛାଡ଼ିଦେବା ପାଇଁ କହିଥିଲେ? କିଏ ବନ୍ଧା ହୋଇଥିବା ଦୁଇ ମଣିଷଙ୍କୁ ଛାଡ଼ିଦେବା ପାଇଁ କହିଥିଲେ? କ ପ୍ରଧାନ ସେନାପତି, ଖ ମହାବଳ ବାଘ ମହାରାଜ, ଗ ମହାମନ୍ତ୍ରୀ ଭଲ୍ଲୁକ, ଘ ସଭାୟୋଜନକାରୀ ହନୁମାନ। ଏହାର ସଠିକ ଉତ୍ତର ହେଲା ଗ ମହାମନ୍ତ୍ରୀ ଭଲ୍ଲୁକ। ପ୍ରଶ୍ନ ନମ୍ବର 22 ତୁମ ସାହିତ୍ୟ ବହିରେ କେତୋଟି କବିତା ଅଛି? କ 5, ଖ 6, ଗ 7, ଘ 8। ଏହାର ସଠିକ ଉତ୍ତର ହେଲା ସାହିତ୍ୟ ବହିରେ କେତୋଟି କବିତା? ସଠିକ ଉତ୍ତର ହେଲା 6। ପ୍ରଶ୍ନ ନମ୍ବର 23 ସବୁ ସୁନ୍ଦର କବିତାରେ କେଉଁ ଯୁଗ୍ମ ଶବ୍ଦଟି ନାହିଁ? କ କଥାଭାଷା, ଖ ଗାଧୁଆ ପାଧୁଆ, ଗ ଆଉଟୁ ପାଉଟୁ, ଘ ଚାଷବାସ। ଏହାର ସଠିକ ଉତ୍ତର ହେଲା ଅପସନ୍ ଗ ଆଉଟୁ ପାଉଟୁ। ପ୍ରଶ୍ନ ନମ୍ବର 24 ତୁମ ପରି ଛୋଟ ପିଲାଟି କବିତାରେ ଛୋଟ ପିଲାଟି କିଏ? କ ମଧୁସୂଦନ ରାଓ, ଖ ମଧୁସୂଦନ ଦାସ, ଗ ରାଧାନାଥ ରାୟ, ଘ ଗୋପବନ୍ଧୁ ଦାସ। ଏହାର ସଠିକ ଉତ୍ତର ହେଉଛି ଖ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 25 ପ୍ରତିବର୍ଷ ଜାନୁଆରୀ ମାସ 23 ତାରିଖରେ କେଉଁ ଦୁଇ ମହାପୁରୁଷଙ୍କର ଜନ୍ମତିଥି ପଡ଼େ? କ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ, ଖ ନେତାଜୀ ସୁଭାଷ ଓ ଲାଲ ବାହାଦୁର ଶାସ୍ତ୍ରୀ, ଖ ଜବାହରଲାଲ ନେହେରୁ ଓ ରାଧାନାଥ ରାୟ, ଘ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ। ଏହାର ସଠିକ ଉତ୍ତର ହେଉଛି 25ର ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ। ଏହାର ସଠିକ ଉତ୍ତର ହେଲା ପ୍ରଶ୍ନ ନମ୍ବର ଘ। ସମାପ୍ତ ହୋଇଛି ଆମ ଭିଡ଼ିଓ। ଆଶା କରିବି ପିଲାମାନେ ତୁମମାନଙ୍କୁ ନିଶ୍ଚିତ ଭାବରେ ଏହା ତୁମର ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ସହାୟକ ହେବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।